ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଯଦି ଆପଣ ବି ନିଜର ଟମାଟୋ ଚାଷର ଉତ୍ପାଦନ ଏବଂ ଲାଭ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଆଜି ଏମିତି ଟପ୍ ପାଞ୍ଚଟି ଉଚ୍ଚ ଅମଳକ୍ଷମ ଏବଂ ହାଇବ୍ରିଡ୍ ଭେରାଇଟି ବତେଇବି, ଯେଉଁଟାକି ଜୀବାଣୁଜନିତ ଝାଉଁଳା ରୋଗରୁ ଆପଣଙ୍କୁ ରକ୍ଷା କରିବ, ବରଂ ପତ୍ରମୋଡ଼ା ରୋଗରୁ ବି ଆପଣଙ୍କ ଫସଲକୁ ନଷ୍ଟ ହେବାରୁ ରକ୍ଷା କରିବ। ଆପଣ ଗୋଟେ ଛୋଟ ଚାଷୀ ହୁଅନ୍ତୁ କି ବଡ଼ ଧରଣର ଚାଷୀ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପାଞ୍ଚଟି ଏମିତି ଭେରାଇଟି ବତେଇବି, ଯାହାଦ୍ୱାରା କି ଆପଣଙ୍କ ଅମଳ 2ରୁ 3 ଗୁଣା ବଢ଼ିଯିବ। ଯଦି ଆପଣ ବି ଚାହୁଁଛନ୍ତି କି ଆପଣଙ୍କ ଅମଳ 2ରୁ 3 ଗୁଣା ବଢ଼ିଯାଏ ଏବଂ ଆପଣଙ୍କ ଫସଲରେ ରୋଗ ଓ ପୋକ କମ୍ ଲାଗନ୍ତି, ତ ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ସର୍ବପ୍ରଥମ ଭେରାଇଟି, ଯେଉଁଟା ଓଡ଼ିଶା କଣ୍ଡିସନରେ ବହୁତ ଭଲ ଅମଳ ଦେଇଥାଏ, ସିଏ ହେଲା ସିଞ୍ଜେଣ୍ଟା କମ୍ପାନୀର ଅଭିନବ ଭେରାଇଟି। ଅଭିନବ ଭେରାଇଟିର ଫଳର ସାଇଜ୍ 80ରୁ 100 ଗ୍ରାମରୁ ଆସିଥାଏ। ଏହି ଭେରାଇଟିଟି ପତ୍ରମୋଚା ରୋଗ ଏବଂ ଝାଉଁଳା ରୋଗରୁ ଗଛକୁ ରକ୍ଷା ଦେଇଥାଏ ଏବଂ ଏହାର ଅମଳ 25ରୁ 30 ଟନ୍ ପ୍ରତି ଏକର ଆସିଥାଏ। ତ ଆପଣ ବି ଏହି ଭେରାଇଟିକୁ ଚୁଜ୍ କରିକି ଭଲ ଅମଳ ପାଇପାରିବେ। ତ ଦ୍ୱିତୀୟ ଭେରାଇଟି, ଯେଉଁଟା ଅଧିକ ଅମଳ ଦେଇଥାଏ, ତାହା ହେଲା ଆଡ଼ଭାଣ୍ଟା କମ୍ପାନୀର ADV 575। ଏହାର ଲଗାଇବା ସମୟ ସେପ୍ଟେମ୍ବରରୁ ମାର୍ଚ୍ଚ ମାସ ଭିତରେ ଥାଏ। ଏହା ଲମ୍ବା ସମୟ ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟ କରିବା ପାଇଁ ସାହାଯ୍ୟ ଦେଇଥାଏ। ଏହି ଭେରାଇଟିରେ ପତ୍ରମୋଡ଼ା ସହନ ଶକ୍ତି ରହିଥାଏ ଏବଂ ଝାଉଁଳା ରୋଗରୁ ବି ଏହି ଭେରାଇଟିଟା ଗଛକୁ ରକ୍ଷା ଦେଇଥାଏ। ଏହାର ଅମଳ କ୍ଷମତା 20ରୁ 25 ଟନ୍ ଏକର ପ୍ରତି ରହିଥାଏ। ଫଳର ସାଇଜ୍ 80 ଗ୍ରାମ ରହିଥାଏ ଏବଂ ଖରାଟିଆ ମାସରେ ବହୁତ ଭଲ ଭାବରେ ଚାଷ ହୋଇଥାଏ। ତାପରେ ତୃତୀୟ ଭେରାଇଟି, ଯେଉଁଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେ ହେଲା ଆଇଆଇଏଚ୍ଆର୍ର ଆର୍କା ରକ୍ଷକ। ଆଇଆଇଏଚ୍ଆର୍ ହେଲା Indian Institute of Horticulture Research Institute। ଏହି ଭେରାଇଟିଟା ତିନିଟି ରୋଗରୁ ଗଛକୁ ରକ୍ଷା ଦେଇଥାଏ। ସେ ହେଲା ପତ୍ରମୋଡ଼ା ରୋଗ, ଜୀବାଣୁଜନିତ ଝାଉଁଳା ରୋଗ ଏବଂ ଏହାର ଫଳର ସାଇଜ୍ 90ରୁ 100 ଗ୍ରାମ ଥାଏ। ଏହା ଫ୍ରେଶ୍ ମାର୍କେଟ ଏବଂ ଦୂର ମାର୍କେଟ ଦୁଇଟା ପାଇଁ ଭଲ। ଏହାର ଅମଳ କ୍ଷମତା 25ରୁ 30 ଟନ୍ ପ୍ରତି ଏକର ପାଇଁ ରହିଥାଏ ଏବଂ 140 ଦିନ ଭିତରେ ଏହାର ଫଳ ଆସିଥାଏ। ତାପରେ ଚତୁର୍ଥ ଭେରାଇଟି, ଯେଉଁଟା ମୁଁ ଆପଣଙ୍କୁ ବତାଇବା ପାଇଁ ଯାଉଛି, ସେ ହେଲା ସିଜେଣ୍ଟା କମ୍ପାନୀର ସାହୋ ଭେରାଇଟି। ଏହା ସବୁ ସିଜନରେ ଆମେ କରିପାରିବା। ଖରିଫ ହଉ, ରବି ହଉ କି ସମର ହଉ, ସବୁ ଋତୁରେ ଏହା କରିପାରିବା ଆମେ। ଏହାର ଫଳର ସାଇଜ୍ 80ରୁ 100 ଗ୍ରାମ ଭିତରେ ରହିଥାଏ ଏବଂ ଏହି ଭେରାଇଟିଟି ପତ୍ରମୋଡ଼ା ରୋଗ ଏବଂ ଜୀବାଣୁଜନିତ ଝାଉଁଳା ରୋଗରୁ ଗଛକୁ ରକ୍ଷା ଦେଇଥାଏ। ଆଉ ଏହାର ଅମଳ ବହୁତ ଭଲ ଆସିଥାଏ। କମ୍ ସେ କମ୍ 30 ଟନ୍ ପାଖାପାଖି ଏକର ପ୍ରତି ଏହାର ଅମଳ ଆସିଥାଏ। ତାପରେ ପଞ୍ଚମ ଭେରାଇଟି ହେଲା ଭିଏନ୍ଆର୍ କମ୍ପାନୀର ଜୁଲି ଭେରାଇଟି, ଯେଉଁଟାକି ପତ୍ରମୋଡ଼ା ରୋଗରୁ ଗଛକୁ ରକ୍ଷା ଦେଇଥାଏ। ଏହାର ଫଳର ଆକାର ଗୋଲ ହେଇକି ଥାଏ ଏବଂ ଫଳର ଓଜନ 80ରୁ 85 ଗ୍ରାମ ଭିତରେ ରହିଥାଏ। ଲଗାଇବା ସମୟରେ କ୍ୟାଲସିୟମ୍ ନାଇଟ୍ରେଟ୍ ଏହି ଫସଲରେ ଦେଇଥିଲେ ଗଛ ଭଲ ଭାବରେ ବଢ଼େ ଏବଂ ଏହି ଫସଲଟି ବର୍ଷ ସାରା ହେଇଥାଏ। ତ ଏହା ହେଲା ଟମାଟୋର ପାଞ୍ଚଟି ଟପ୍ ଭେରାଇଟି, ଯେଉଁଟାକି ଆପଣ ଲଗେଇକି ଅଧିକ ଅମଳ ପାଇପାରିବେ ଏବଂ ଗଛକୁ ରୋଗ ପୋକରୁ ରକ୍ଷା କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ସେୟାର କରନ୍ତୁ। ଜୟ ଯବାନ, ଜୟ କିଷାନ।